आपण ମାନେ ଜାଣନ୍ତି ଆଜି ନୂଆ ବର୍ଷ ଆଉ ନୂଆ ବର୍ଷ ଯେହେତୁ ନୂଆ ଜିନିଷ ବନେଇବା ପାଇଁ ପ୍ରଥମେ ମୁଗ ଡାଲିରେ ଲୁଣ ହଳଦୀ ପକେଇକି ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ସିଝେଇଦବା। ମୁଗଟି ସିଝିଗଲା ପରେ ପନିରକୁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଦବା। ତାପରେ କଢେଇରେ ବଟର କିମ୍ବା ତେଲକୁ ଦେଇକି ପନିର ସବୁକୁ ପକେଇକି ହାଲକା କଲର ଆସିବା ପର୍ଯ୍ୟନ୍ତ ଭାଜିଦବା। ପନିର ଭାଜି ସାରିବା ପରେ ସେଇ ସେମ୍ ତେଲରେ ଗୋଟେ ଚାମଚ ଜିରା, 2-4ଟି ଲବଙ୍ଗ ଆଉ 2ଟି ଗୁଜୁରାତିକୁ ପକେଇଦବା। ତାପରେ କଟା ଅଦାକୁ ପକେଇକି କିଛି ସମୟ ଭାଜିଦେବା ପରେ ସେଥିରେ କଟା ଟମାଟୋ ଆଉ 2ଟି କଞ୍ଚା ଲଙ୍କାକୁ କାଟିକି ପକେଇଦବା। କିଛି ସମୟ କଷିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ମସଲାଟିକୁ କଷିବା। ମସଲାଟି କଷି ହୋଇଗଲା ପରେ ସେଥିରେ ସିଝେଇକି ରଖିଥିବା ମୁଗ ଡାଲିକୁ ପକେଇକି ଆଉ ଟିକେ କଷିଦବା। ମୁଗ ଡାଲି ଆଉ ମସଲାକୁ ଭଲ ଭାବରେ କଷି ସାରିବା ପରେ କଭର କରିକି 2 ମିନିଟ୍ ଛାଡ଼ିଦେବା ପରେ ସେଥିରେ ଭାଜିକି ରଖିଥିବା ପନିର ସବୁକୁ ପକେଇଦବା। ତାପରେ ଲାଷ୍ଟକୁ ଗୋଟେ ଚାମଚ ଗରମ ମସଲା, 1/2 ଚାମଚ ଗୋଲମରିଚ ଗୁଣ୍ଡ, 1/2 ଚାମଚ ଲେମ୍ବୁ ରସ, ଅଳ୍ପ ଟିକେ କସୁରୀ ମେଥି ପକେଇକି